ବାଲେଶ୍ୱର ମ୍ୟୁନିସିପାଲିଟିର ସ୍ୱଚ୍ଛକର୍ମୀ ପ୍ରତିଦିନ ଶୀତ ବର୍ଷା ଖରାକୁ ଖାତିର ନ କରି ସ୍ୱଚ୍ଛତା ବଜାୟ ରଖୁଛନ୍ତି। 39 ନମ୍ବର ୱାର୍ଡର କିଛି ଯୁବ ସମାଜସେବୀ ଏହି ୱାର୍ଡରେ କାର୍ଯ୍ୟରତ ସ୍ୱଚ୍ଛକର୍ମୀ ଓ ସ୍ୱଚ୍ଛ ସୁପରଭାଇଜରମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ୱାର୍ଡର କ୍ୟାଥୋଲିକ୍ ପଡ଼ାସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ରରେ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜୁ ଯୁବ ଜନତା ଦଳର ଜିଲ୍ଲା ସମ୍ପାଦକ ତଥା ୱାର୍ଡ ନିବାସୀ ସୁଦୀପ୍ତ ପିଟର ସଭାପତିତ୍ୱ କରିଥିଲେ। ଏହି ଅବସରରେ 7 ଜଣ ସ୍ୱଚ୍ଛକର୍ମୀ ଓ ସୁପରଭାଇଜରଙ୍କୁ ଉପଢୌକନ ଏବଂ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏକ କାର୍ଯ୍ୟ ହାତକୁ ନେଲୁ ଯେ ଆମ ୱାର୍ଡକୁ, ଏଇ ଯେଉଁ 29 ନମ୍ବର ୱାର୍ଡକୁ ଯେଉଁ ସ୍ୱଚ୍ଛକର୍ମୀମାନେ ଯେ ଆମକୁ ଯେଉଁ ପ୍ରକାରର ତାଙ୍କର ସାହାଯ୍ୟ କାହିଁ ଯେଉଁଭଳିଆ ଆମକୁ ସେବା ଦେଇ ଆସୁଛନ୍ତି, ତାଙ୍କୁ ଆମେ ଗୋଟେ ସମ୍ବର୍ଦ୍ଧନା ଦେଇଛୁ। କାହିଁକିନା ତାଙ୍କ ଦ୍ୱାରା ଆମ ପରିବେଶ ନିର୍ମଳ ରହୁଛି, ସ୍ୱଚ୍ଛ ରହୁଛି। ସକାଳ ଆମେ ନିଦରୁ ନ ଉଠିବା ଆଗରୁ ଆମେ ସେମାନେ ଆସି ଆମ ୱାର୍ଡରେ ଆସି ଆମ ୱାର୍ଡକୁ ପରିଚ୍ଛନ୍ନ ରଖୁଛନ୍ତି, ଆଉ ତାଙ୍କ ଦ୍ୱାରା ଆମେ ବହୁତ ଉପକାର ପାଉଛୁ। ଏଥିପାଇଁ ଆଜି ଆମେ ଏଇ 29 ନମ୍ବର ୱାର୍ଡ ତରଫରୁ ତାଙ୍କୁ ଏକ ସମ୍ବର୍ଦ୍ଧନା ଦେଲୁ। ଆମେ 7 ଜଣଙ୍କୁ ଆମେ ସମ୍ବର୍ଦ୍ଧନା ଦେଲୁ, 7 ଜଣ ସ୍ୱଚ୍ଛକର୍ମୀମାନେ ଯେମାନେ ଆମକୁ ଏଇ 29 ନମ୍ବର ୱାର୍ଡରେ ସହଯୋଗ କରୁଛନ୍ତି, ଏହାଦ୍ୱାରା ସେମାନେ ଉତ୍ସାହିତ ହେବେ ଏବଂ ସମାଜକୁ ସେମାନେ ଏକ ମୁଁ ବାର୍ତ୍ତା ଦେବେ ଯେ ଯେଉଁମାନଙ୍କ ଏଇ ଯେଉଁ ସ୍ୱଚ୍ଛକର୍ମୀମାନେ ଆମ ସମାଜର ଏକ ମୁଖ୍ୟ ଭୂମିକା ସେମାନେ ଗ୍ରହଣ କରୁଛନ୍ତି, କାରଣ ତାଙ୍କ ଦ୍ୱାରା ସମାଜ ଆଜି ପରିଷ୍କାର ରହୁଛି, ଆଉ ପରିଷ୍କାର ରହିଲେ ହିଁ ଜନସାଧାରଣ ସୁସ୍ଥ ରହିବେ, ପରିବେଶ ସୁସ୍ଥ ରହିବ, ସାରା ଓଡ଼ିଶା ସୁସ୍ଥ ରହିଲେ ଆମେ ସମସ୍ତେ ସୁସ୍ଥ ମାନେ ରହିବା। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସନ୍ତୋଷ ଅଗସ୍ତି, ଅର୍ଚ୍ଚନା ମହାନ୍ତି, ଅଶ୍ରୁବିନ୍ଧା ଦାସ, ଅଲିଭା ସାହୁ, ରାକ୍ଷୀ ମହାରଣା, ଭାରତୀ ଦାସ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବହୁ ୱାର୍ଡବାସୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବାବୁ କରୁଛନ୍ତି, ଭଲ କରୁଛନ୍ତି, ବହୁତ ଖୁସି ଲାଗୁଛି। ଆମେ ବି କେମିତି କେଉଁ ୱାର୍ଡରେ ଏମିତି ବି ପାଇନୁ ଖୁସି, ଏଇଠି ବହୁତ ଖୁସି ଲାଗୁଛି ଆମକୁ। ତାଙ୍କମାନେ ବହୁତ ଧନ୍ୟବାଦ ସେମାନେ ଦେବାରୁ। ଆମେ ୱାର୍ଡ ଏମିତି ସଫା ସୁତରା କରୁଛୁ, ଯେମିତି ଆମେ ଯେମିତି ନିଜ ଘର ଦ୍ୱାରା ସଫା ରଖିବୁ ସେମିତି ତାଙ୍କର ଏଠି ବି ସେମିତି ସଫା ସୁତରା ରଖିବୁ। ଆଉ ବହୁତ ଧନ୍ୟବାଦ, ଭଲ ବହୁତ ଖୁସି ଲାଗୁଛି।